ପ୍ରେମୀ ଓ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ଗଳ୍ପରେ ସ୍ୱାଗତ ଜଣାଉଛି। ଆଜିର କାହାଣୀ ହେଉଛି ଦେବୀ ଅନୁସୂୟାଙ୍କ ସତୀତ୍ୱର କାହାଣୀ। ଦେବୀ ସତୀ ଅନୁସୂୟାଙ୍କ ପତିବ୍ରତ ଧର୍ମର ଚର୍ଚ୍ଚା ସାରା ବ୍ରହ୍ମାଣ୍ଡରେ ବ୍ୟାପିଥିଲା। ଏହା ଶୁଣି ଦେବୀ ସରସ୍ୱତୀ, ଲକ୍ଷ୍ମୀ ଓ ପାର୍ବତୀଙ୍କ ମନରେ ସାମାନ୍ୟ ଈର୍ଷା ଜାତ ହେଲା। ସେମାନେ ନିଜ ନିଜ ସ୍ୱାମୀ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ଅନୁସୂୟାଙ୍କ ସତୀତ୍ୱ ପରୀକ୍ଷା କରିବାକୁ ଅନୁରୋଧ କଲେ। ପତ୍ନୀମାନଙ୍କ ଅନୁରୋଧ ରକ୍ଷା କରି ତ୍ରିଦେବ ଛଦ୍ମବେଶୀ ସାଧୁ ରୂପ ଧାରଣ କରି ଚିତ୍ରକୂଟ ପର୍ବତରେ ଥିବା ମହର୍ଷି ଅତ୍ରିଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳେ ମହର୍ଷି ଅତ୍ରି ଆଶ୍ରମରେ ନଥିଲେ। ସାଧୁ ବେଶ ଧରି ତ୍ରିଦେବ ଅନୁସୂୟାଙ୍କୁ ଭିକ୍ଷା ମାଗିଥିଲେ। ଅନୁସୂୟା ଯେତେବେଳେ ଭିକ୍ଷା ଦେବାକୁ ଆସିଲେ, ସେମାନେ ଏକ ବିଚିତ୍ର ସର୍ତ୍ତ ରଖିଲେ। ସେମାନେ କହିଲେ, ହେ ମାତା, ଯଦି ଆପଣ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ଆମକୁ ଭିକ୍ଷା ପ୍ରଦାନ କରିବେ, ତେବେ ହିଁ ଆମେ ଗ୍ରହଣ କରିବୁ, ନଚେତ୍ ଆମେ ଫେରିଯିବୁ। ଏହା ଶୁଣି ଅନୁସୂୟା ଧର୍ମ ସଙ୍କଟରେ ପଡ଼ିଗଲେ। ଅତିଥିଙ୍କୁ ଫେରାଇବା ପାପ, କିନ୍ତୁ ଅନ୍ୟ ପୁରୁଷଙ୍କ ସାମ୍ନାରେ ବିବସ୍ତ୍ର ହେବା ପତିବ୍ରତ ଧର୍ମର ବିରୁଦ୍ଧ। ଅନୁସୂୟା ନିଜର ଦିବ୍ୟ ଶକ୍ତି ବଳରେ ଜାଣିପାରିଲେ ଯେ ଏହି ସାଧୁମାନେ ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ସ୍ୱୟଂ ତ୍ରିଦେବ। ସେ ମନେ ମନେ ନିଜ ସ୍ୱାମୀଙ୍କୁ ସ୍ମରଣ କରି କହିଲେ, ଯଦି ମୋର ପତିବ୍ରତ ଧର୍ମ ସତ୍ୟ ହୋଇଥାଏ, ତେବେ ଏହି 3 ଜଣ ସାଧୁ 6 ମାସର ଶିଶୁ ପାଲଟି ଯାଆନ୍ତୁ। ଅନୁସୂୟାଙ୍କ ମୁଖରୁ ଏହା ବାହାରିବା ମାତ୍ରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର 3ଟି କୁନି ଶିଶୁରେ ପରିଣତ ହୋଇ କାନ୍ଦିବାକୁ ଲାଗିଲେ। ଏହାପରେ ଅନୁସୂୟା ନିର୍ବିକାର ଚିତ୍ତରେ ସେମାନଙ୍କୁ ସ୍ତନପାନ କରାଇଲେ ଓ ଝୁଲଣାରେ ଶୁଆଇ ପାଳନ କଲେ। ବହୁ ସମୟ ଧରି ତ୍ରିଦେବ ବୈକୁଣ୍ଠ ବା କୈଳାସକୁ ନ ଫେରିବାରୁ ତିନି ଦେବୀ ଲକ୍ଷ୍ମୀ, ସରସ୍ୱତୀ ଓ ପାର୍ବତୀ ବ୍ୟାକୁଳ ହୋଇ ଅନୁସୂୟାଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ନିଜ ସ୍ୱାମୀମାନଙ୍କୁ ଶିଶୁ ରୂପରେ ଦେଖି ସେମାନେ ନିଜର ଭୁଲ ବୁଝିପାରିଲେ ଏବଂ ଅନୁସୂୟାଙ୍କୁ କ୍ଷମା ପ୍ରାର୍ଥନା କଲେ। ଅନୁସୂୟା ପୁନର୍ବାର ସ୍ୱାମୀଙ୍କ ଚରଣାମୃତ ସେଚନ କରି ତ୍ରିଦେବଙ୍କୁ ସେମାନଙ୍କ ଅସଲ ରୂପକୁ ଫେରାଇ ଆଣିଲେ। ତ୍ରିଦେବ ଅନୁସୂୟାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ବର ଦେଲେ ଯେ ସେମାନେ ଅଂଶାବତାର ରୂପେ ତାଙ୍କ ଗର୍ଭରୁ ଜନ୍ମ ନେବେ। ପରବର୍ତ୍ତୀ ସମୟରେ ଅନୁସୂୟାଙ୍କ ଗର୍ଭରୁ ତ୍ରିଦେବଙ୍କ ଅଂଶରେ ଦତ୍ତାତ୍ରେୟ ଜନ୍ମ ହେଲେ। ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ, ଯାହାଙ୍କର 3ଟି ମୁଣ୍ଡ ତ୍ରିଦେବଙ୍କ ପ୍ରତୀକ, ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ର, ଶିବଙ୍କ ଅଂଶରୁ ଦୁର୍ବାସା ଋଷି ଜନ୍ମ ନେଇଥିଲେ। ଏହି କାହାଣୀ ଶିକ୍ଷା ଦିଏ ଯେ ନିଷ୍ଠା ଓ ସତୀତ୍ୱ ଶକ୍ତି ଆଗରେ ସ୍ୱୟଂ ଭଗବାନ ମଧ୍ୟ ମଥାନତ କରନ୍ତି। ପ୍ରତିଦିନ ଏମିତି ନୂଆ ନୂଆ ପୌରାଣିକ କାହାଣୀ ଗଳ୍ପ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।